ସେହି ସମ୍ପର୍କକୁ ଭୁଲିଯାଅ, ଯେଉଁଠି କେଉଁ ତୃତୀୟ ବ୍ୟକ୍ତିକୁ ଖୁସି କରିବାକୁ ଯାଇ ତମକୁ ଦୁଃଖ ଦିଆଯାଇଥାଏ। ଇମାନଦାରୀ ଶିଖିବାର ଅଛି ତ ମୃତ୍ୟୁଠାରୁ ଶିଖ। ସେ ଯଦି କାହାକୁ ଥରେ ମାତ୍ର ନିଜର କରିନିଏ, ଆଉ କାହାର ହବାକୁ ଦେଇନଥାଏ। ଈଶ୍ୱର କହିଛନ୍ତି, ଜୀବନରେ ଦିନେ ଏକୁଟିଆ ବସି ଭାବିକି ଦେଖ, ତମର ଅନୁପସ୍ଥିତି କାହାକୁ ଅଧିକ କଷ୍ଟ ଦେଉଛି। ବାସ୍, ଜୀବନରେ କେବଳ ତା ପାଇଁ ବଞ୍ଚିବା ଶିଖ। ଆଉ ବାକି ସମସ୍ତଙ୍କୁ ତାଙ୍କ ହାଲତରେ ଛାଡ଼ିଦିଅ। ପରିବାରକୁ ମାଲିକ ହୋଇ ନୁହେଁ, ଏକ ମାଳି ହୋଇ ଯତ୍ନ ନିଅ। କାରଣ ଯେଉଁ ବଗିଚାର ମାଳି ଭଲ ହୋଇଥାଏ, ତାର ସମସ୍ତ ଫୁଲ ବହୁତ ଭଲ ଭାବରେ ମହକିଥାଏ। ସମୟ, ସମ୍ମାନ ଏବଂ ବିଶ୍ୱାସ, ଏହି ତିନୋଟି ଜିନିଷ ଏପରି ହୋଇଥାଏ କି ଯେତେବେଳେ ଥରେ ମାତ୍ର ଚାଲି ଯାଇଥାଏ, ଆଉ କେବେ ବି ଫେରି ଆସିନଥାଏ। ଯେତେବେଳେ ଆପଣ ବୁଝିଯିବେ କି ଆପଣ ଜୀବନର ଗୋଟେ ମୁହୂର୍ତ୍ତକୁ ଦୁଇଥର ବଞ୍ଚି ପାରିବେ ନାହିଁ, ତେବେ ଯାଇ ଆପଣ ଜୀବନର ମୂଲ୍ୟ ବୁଝିପାରିବେ। ଧ୍ୟାନ ଦେବେ, ସମୟ ପୂର୍ବରୁ କୁହାଯାଉଥିବା କଥା ଏବଂ ଋତୁ ପୂର୍ବରୁ ତୋଳା ହେଇଯାଇଥିବା ଫଳ ବ୍ୟର୍ଥ ଯାଇଥାଏ। ନିଜ ଜୀବନରେ ସର୍ବଦା ଏହି କଥାକୁ ମନେ ରଖିବେ। ଗୁଣ ନାହିଁ ତ ରୂପ ବ୍ୟର୍ଥ ଅଟେ। ଭୋକ ନାହିଁ ତ ଭୋଜନ ବ୍ୟର୍ଥ ଅଟେ। ସଦୁପଯୋଗ ନାହିଁ ତ ଧନ ବ୍ୟର୍ଥ ଅଟେ। ବିନମ୍ରତା ନାହିଁ ତ ଜ୍ଞାନ ବ୍ୟର୍ଥ ଅଟେ। ସାହସ ନାହିଁ ତ ତଲୁଆର ବ୍ୟର୍ଥ ଅଟେ। ପର ଉପକାର ନାହିଁ ତ ମଣିଷ ବ୍ୟର୍ଥ ଅଟେ। ଅର୍ଥ ନାହିଁ ତ ଶବ୍ଦ ବ୍ୟର୍ଥ ଅଟେ। ଭଲ ପାଇବା ନାହିଁ ତ ଜୀବନ ବ୍ୟର୍ଥ ଅଟେ। ଶ୍ରଦ୍ଧା ନାହିଁ ତ ପୂଜା ବ୍ୟର୍ଥ ଅଟେ। ଧ୍ୟାନ ଦେବେ, ଆତ୍ମବିଶ୍ୱାସ ଏବଂ ଅହଙ୍କାର ମଧ୍ୟରେ ଗୋଟେ ନିୟମ ଅଛି। ଆତ୍ମବିଶ୍ୱାସ ଆପଣଙ୍କୁ ବହୁତ କିଛି ଦେଇଥାଏ ଏବଂ ଅହଙ୍କାର ଆପଣଙ୍କ ଠାରୁ ସବୁ କିଛି ନେଇଯାଇଥାଏ। ଗୋଟେ କଥା ସର୍ବଦା ମନେ ରଖିବେ, ସର୍ବଦା ବ୍ୟବହାର ଭଲ ହେବା ଉଚିତ। ସମସ୍ତେ ବାହାର ସୁନ୍ଦରତାକୁ ଦେଖିନଥାନ୍ତି। ମନେ ରଖିବେ, ଅଧିକ କଥାରେ କଥାର ହିଁ ମହତ୍ଵ ସରିଯାଇଥାଏ। ମିଛ ଆସିଯାଏ ତ ସତ ଲୁଚି ଯାଇଥାଏ। ଧ୍ୟାନ ରଖିବେ, ଆପଣ ଯେତେ ବି ସଚୋଟ ହୋଇଥାଅ, ଯଦି ଆପଣ ଭୁଲ ସ୍ଥାନରେ ଅଛନ୍ତି, ତେବେ ଆପଣ ବି ଭୁଲ ଅଟନ୍ତି। ମାତ୍ର ଗୋଟେ ଦିନ କାହାର ନିନ୍ଦା ଏବଂ କାହା ଉପରେ ଅଭିମାନ ନ କରିକି ଦେଖ, ତମକୁ ତମ ଜୀବନରେ ଶାନ୍ତି ଖୋଜିବାକୁ ପଡ଼ିବନି। ମନେ ରଖିବେ, ପାଣି ନିଜର ମର୍ଯ୍ୟାଦା ଭାଙ୍ଗେ ତ ବିନାଶ ଏବଂ ବାଣୀ ମର୍ଯ୍ୟାଦା ଭାଙ୍ଗେ ତ ସର୍ବନାଶ ହୋଇଥାଏ। ସେଥିପାଇଁ ସର୍ବଦା ନିଜର ବାଣୀର ଉପରେ ସଂଯମତା ରଖନ୍ତୁ। ଗୋଟେ କଥା ମନେ ରଖିବେ, ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷ ଉପରେ ସନ୍ତୁଷ୍ଟି ନାହିଁ, ତାକୁ ଯେତେ ବି ମିଳିଯାଉ, ସେ ସର୍ବଦା ଦୁଃଖୀ ରହିଥାଏ। ସର୍ବଦା ତାକୁ ଦେଖ ନାହିଁ ଯାହା ତମକୁ ଦେଖାଇ ଦିଆଯାଉଛି, ତାକୁ ଦେଖ ଯାହା ତମକୁ ଲୁଚା ଯାଉଛି। ଗୋଟେ କଥାରେ ସର୍ବଦା ଧ୍ୟାନ ଦେବେ, ଆଜିକାଲିର ଲୋକ ନିଜର ଭୁଲକୁ ସ୍ୱୀକାର କରିନଥାଏ, ତେବେ ଅନ୍ୟ ଲୋକଙ୍କୁ ନିଜର କିପରି କରିବ? ଅନୁଭବ କୁହେ, କୌଣସି ଏକ ବ୍ୟକ୍ତି ଉପରେ ପୁରା ଭରସା ଏବଂ ବିଶ୍ୱାସ କରି ଦେଖନ୍ତୁ। ସେହି ଲୋକ ତମକୁ ଶିଖାଇ ଦେବ କାହା ଉପରେ ଅଧିକ ଭରସା ଏବଂ ବିଶ୍ୱାସ କରିବା ଠିକ୍ ନୁହେଁ। ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ମାଟିର ମୂର୍ତ୍ତି ତିଆରି କରୁଥିବା ଲୋକ ଈଶ୍ୱରଙ୍କୁ ପଚାରିଲା, "ତମେ ମୋ ପରି ଅସଂଖ୍ୟ ମୂର୍ତ୍ତି ତିଆରି କରି ପୃଥିବୀକୁ ଛାଡ଼ିଛ। ମୁଁ ବି ତମ ପରି ଅସଂଖ୍ୟ ମୂର୍ତ୍ତି ତିଆରି କରି ବିକୁଛି। କିନ୍ତୁ ମୋତେ ସେତେବେଳେ ବହୁତ ଖରାପ ଲାଗେ, ଯେତେବେଳେ ତୁମେ ତିଆରି କରିଥିବା ମୂର୍ତ୍ତି ନିଜ ନିଜ ଭିତରେ ଲଢ଼ିଥାନ୍ତି ଏବଂ ମୁଁ ତିଆରି କରିଥିବା ମୂର୍ତ୍ତି ପାଖରେ ଲୋକ ସର୍ବଦା ମୁଣ୍ଡ ନୁଆଇଥାନ୍ତି।" ଭଗବାନ ଶ୍ରୀକୃଷ୍ଣ କହନ୍ତି, ପାପ ତମେ କରିବ ଆଉ ତମ ପାପ ଧୋଇବ ଗଙ୍ଗା ନଦୀ। କାହାକୁ ବୋକା ଭାବୁଛ? ଦୁନିଆକୁ, ଗଙ୍ଗାକୁ ନା ନିଜକୁ? ଧ୍ୟାନ ଦେବେ, କର୍ମର ଫଳ ନିଶ୍ଚିନ୍ତ ଅଟେ। ଆଜି ନୁହେଁ ତ କାଲି ନିଶ୍ଚିନ୍ତ ମିଳିଥାଏ। କାହିଁ ମନ୍ଦିର ଯିବ, କାହିଁ ତୀର୍ଥ କରିବ, କାହିଁ ଗଙ୍ଗାରେ ସ୍ନାନ କରିବ? ଯେତେ ପର୍ଯ୍ୟନ୍ତ ନିଜ ମନରୁ ଅପରିଷ୍କାର କାଢ଼ିନ, ଈଶ୍ୱର କ'ଣ ଉଦ୍ଧାର କରିବେ? ଏହି କଥା ଆପଣଙ୍କୁ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କିଛି ଲୋକ ଭିଡ଼ିଓକୁ ଇଗ୍ନୋର କରିଦିଅନ୍ତି ଏବଂ ନିଜ ଜୀବନ ସହିତ ଜଡ଼ିତ କିଛି ଅମୂଲ୍ୟ ଟିପ୍ସକୁ ମଧ୍ୟ ଛାଡ଼ି ଦିଅନ୍ତି। ଆପଣଙ୍କୁ ମୋର ଅନୁରୋଧ, ମୋର ମନୋବଳ ବଢ଼ାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।